ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏଇ ଯେଉଁ ଆମେ ଏଇଟା କରିଛୁ, କ'ଣ କରିଛୁ ନା ଏଇଟା ଗୋଟେ ଚିକ୍ ରିୟରିଂ ୟୁନିଟ୍ କରୁଛୁ। ତ ଚିକ୍ ରିୟରିଂ ୟୁନିଟ୍ ମାନେ ଏଇଠି ଆମର 45 ଦିନ ପର୍ଯ୍ୟନ୍ତ କୁକୁଡ଼ାର ଯେଉଁ ଚିଆକୁ ଏଇଠି ପାଳନ କରାଯିବ। ପାଳନ କରାଗଲା ପରେ ଆମେ କ'ଣ କରିବା ନା ତାକୁ ତାପରେ ବାହାରକୁ ଛାଡ଼ିବୁ କି ଯାହା କରିବୁ। ଆଚ୍ଛା, ଏଇ 45 ଦିନ ପର୍ଯ୍ୟନ୍ତ ଆମେ ପାଳନ କରିବାର ମାନେ କାରଣ ହେଉଛି ଯେ ଏଇ 45 ଦିନ ଭିତରେ ଏମାନେ ଯେଉଁ ଛୋଟ ଥାଆନ୍ତି, ତ ଏଇ ସମୟରେ ଆମର ପ୍ରିଡେସନ୍ ବହୁତ ହାଇ ଥାଏ। ମାନେ ଏଇ ସମୟରେ ଯେଉଁ ଛେଳି କୁକୁଡ଼ାକୁ ବିଲୁଆ, ୟାଙ୍କର ବହୁତ ଶତ୍ରୁ ଅଛନ୍ତି, ଯେମିତିକି ବିଲୁଆ, ନେଉଳ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ପକ୍ଷୀ ଅଛି, ଚିଲ, କାଉ, ଏମାନେ ସବୁ ନେଇଯାଆନ୍ତି। ତ ସେଇଥିପାଇଁ ଆମେ କ'ଣ କରୁଛୁ ନା 45 ଦିନ ପର୍ଯ୍ୟନ୍ତ ଏଇଭଳିଆ ଯେଉଁ ଶସ୍ତା ମେଟେରିଆଲରେ, ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ନେଟ୍ରେ ଆମେ ଘର ତିଆରି କରିଛୁ। ତା ଉପରେ ଛୋଟ ମାନେ ପାଲ ବି ଆପଣ ପକାଇ ପାରିବେ, ନହେଲେ ଆପଣଙ୍କର ନଡ଼ା ଛପର ମଧ୍ୟ କରିପାରିବେ। ଆଉ ମାନେ ଏମିତି ତ ଅଲଗା ଦିନରେ ସେମିତି ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଦିନ ପାଇଁ ଆପଣଙ୍କୁ ଏଠି ଛପର କରିବା ପାଇଁ ପଡ଼ିବ। ଆଉ ତା ସହିତ ଏଇ ଯେଉଁ ଆମେ ଏଇଟା ବ୍ୟବହାର କରିଛୁ, ଗୋଟେ ପାଖାପାଖି 5 ଫୁଟର 5 ଫୁଟର ଘର କରିଛୁ। ପାଞ୍ଚ ଏଇଟା ଅଧିକା ହେବ, 10 ଫୁଟ ବାଇ 5 ଫୁଟର କି ଗୋଟେ 6 ଫୁଟର ଘର କରିଛୁ। ତ ଏଇଥିରେ ମାତ୍ର ଏଇ ଯେଉଁ ଗ୍ରୀନ୍ ନେଟ୍, ଆମର 200 ଟଙ୍କାର ଗ୍ରୀନ୍ ନେଟ୍ ବ୍ୟବହାର କରିଛୁ ଆମେ। ଆଉ ୟା ଭିତରେ ଆସନ୍ତୁ ଦେଖିବେ, ଏଇଠି ଯେମିତି ଦେଖିପାରୁଛନ୍ତି ଆପଣ ଗୋଟେ କୁକୁଡ଼ା ଅଛି। ତ ତାର ଯେଉଁ ଚିଆଁ ଗୁଡ଼ାକୁ ଆମର ଏଇଠି ଚେମ୍ବର କରିକି ରଖାହେଇଛି, କାହିଁକି ନା କୁକୁଡ଼ାମାନଙ୍କର ଗୋଟେ ପ୍ରବୃତ୍ତି ଅଛି, ସେମାନେ ଜଣେ ଆଉ ଜଣଙ୍କର ପିଲାକୁ ମାରିଥାନ୍ତି। ୟାକୁ କାନିବାଲିଜିମ୍ କୁହନ୍ତି। ତ ସେମାନେ ତାଙ୍କର ଗୋଟେ ନେଚର ଅଛି ସେଇଟା ଯେ ଜଣଙ୍କର ପିଲା ଆଉ ଜଣେ ମା ପାଖକୁ ଯଦି ପଳେଇ ଆସିବ, ସେ ଖୁମ୍ପିକି ମାରିଦିଏ। ସେଇଥିପାଇଁ ଏ କୁକୁଡ଼ାର ଦେଖନ୍ତୁ, ଆମେ ଏଠି ଗୋଡ଼ ବାନ୍ଧିକି ରଖିଛୁ। ତ ଗୋଡ଼ ବାନ୍ଧିକି ରଖିକି ତାକୁ ଚେମ୍ବର କରିଦେଇଛୁ, ଯେମିତି ୟାର ପିଲାମାନେ ଏଇ ଗୋଟେ ଚେମ୍ବରରେ ରହିବେ। ଏଇଠି ତାଙ୍କୁ ଖାଦ୍ୟ ଦିଆହେଉଛି। 10 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ମା କୁକୁଡ଼ାଟି ଏଇ ପିଲାମାନଙ୍କ ସହିତ ରହିବ। 10ରୁ 15 ଦିନ, 2 ସପ୍ତାହ ଧରି ନିଅନ୍ତୁ, 2 ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ପିଲାମାନେ ରହିବେ ମା ସହିତ। ତାପରେ ଏ ମାଆକୁ ଆମେ ଅଲଗା କରିଦେବା। ଆଉ ଏଇ ଯେଉଁ ଚିଆ ଗୁଡ଼ାକୁ ଆମେ କ'ଣ କରିବା ନା ୟାରି ଭିତରେ ଆମେ ଛାଡ଼ିଦେବୁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ମା ସହିତ ଚିଆଁ ଥିଲେ ଏଇ ଯେଉଁ ଚେମ୍ବର ଭିତରେ ରହିବେ। ଆଉ ଯଦି ଚିଆଁ 10 15 ଦିନ ପରେ ଯେତେବେଳେ ମାଆକୁ ଆମେ ଅଲଗା କରିଦେଉଛୁ, ସେତେବେଳେ ସେମାନେ ଏଇ ଯେଉଁ ସ୍ପେସ୍ରେ କି ରହିବେ। ତାପରେ ଆମେ କ'ଣ କରିବା ନା ସେ ଚିଆଁ ଗୁଡ଼ାକୁ ଆମେ ତ ମାନେ ମାଆଠୁ ଅଲଗା କରିଦେବା। ତ ତା ମାଆକୁ ଆମେ ବର୍ତ୍ତମାନ କ'ଣ କରିବା ନା 3 ଦିନ ପର୍ଯ୍ୟନ୍ତ ଗାଧେଇବା। ଏଇ ଯେଉଁ ମାଆଟା ଦେଖୁଛନ୍ତି, ୟାର ଚିଆଁ ଏବେ 15 ଦିନର ହେଇଯାଇଛି। ତ ୟାକୁ ଆମେ ଆଜି ନେଇଯିବୁ ୟାକୁ ଗଧେଇବା ପାଇଁ। କେମିତି ଗଧେଇବା ଆଉ କାହିଁକି ଗଧେଇବା? କାହିଁକି ନା 3 ଦିନ ଆପଣ ଲଗାତାର ଗଧେଇ ଦେଲା ପରେ ଆଉ ଚିଆଁଠୁ ୟାକୁ ଯଦି ଆପଣ ଅଲଗା ରଖିବେ, ଇଏ ସପ୍ତାହେ ଭିତରେ ପୁଣି ଆଉ ଥରେ ଅଣ୍ଡା ଦେବା ପାଇଁ ଆରମ୍ଭ କରିବ। ସେଇଥିପାଇଁ ଆପଣ ୟାକୁ ତିନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଆମେ ଦେଖୁଛୁ କୁକୁଡ଼ାକୁ ଯେଉଁ କହୁଥିଲୁ ଆମେ 3 ଦିନ ଇଏ ପାଣିରେ କି ବୁଡ଼େଇବା, କାହିଁକି ନା ତାପରେ ସିଏ ପୁଣି ସପ୍ତାହେ ଭିତରେ ଅଣ୍ଡା ଦେବା ଆରମ୍ଭ କରିବ। ତ ଆଜିକା ଦିନରେ ଆମର ଏ କୁକୁଡ଼ା 2ରୁ 3 ଥର ବର୍ଷକୁ ଅଣ୍ଡା ଦେଉଛି, କିନ୍ତୁ ଯଦି ଏମିତି ଆମେ କରିବା ତାହେଲେ ଏ କୁକୁଡ଼ା ବର୍ଷକୁ 6ରୁ 7 ଥର ଅଣ୍ଡା ଦେବ। ତ ଦେଖନ୍ତୁ କେମିତି ଗାଧେଇବେ। ଗାଧେଇଲା ବେଳେ ସାବଧାନତା ଯେଉଁ ଆପଣ ରଖିବେ ଯେ କୁକୁଡ଼ାର ବେକ ତଳକୁ ହିଁ ଆପଣ ଭିଜେଇବେ ଆଉ 1 ମିନିଟ୍ ହିଁ ତାକୁ ଭିଜେଇବେ। ତାପରେ ତାକୁ ଖରାରେ ହିଁ ଛାଡ଼ିଦେବେ। ମନେ ରଖିବେ, ଦିନ ଯେଉଁ 10ଟା 11ଟା ପରେ ଆପଣ ଗଧେଇବେ। ଥଣ୍ଡା, ବହୁତ ଥଣ୍ଡା ସମୟରେ ତାକୁ କେବେ ବି ଗଧେଇବେନି। ତ ଥଣ୍ଡା ପାଣି ଆପଣ ନେବେ, ନହେଲେ ଟିକେ ଖରାରେ ବସେଇ ଦେଇଥିବେ, ଯେଉଁ ପାଣି ଟିକେ ଉଷୁମ ଥିବ, ସେଇଭଳିଆ ପାଣି ଆପଣ ନେବେ। ତ ଏବେ ଦେଖନ୍ତୁ, ଏ କୁକୁଡ଼ାକୁ ଆମେ ବେକ ପର୍ଯ୍ୟନ୍ତ ବୁଡ଼େଇଲୁ। ବୁଡ଼େଇକି ଆମେ 1 ମିନିଟ୍ ଏମିତି ରଖିବା ୟାକୁ। ହଁ, ଅନ୍। ଏବେ ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଆମେ ୟାକୁ ବର୍ତ୍ତମାନ ଛାଡ଼ିଦେବା। ଏମିତି ଲଗାତାର 3 ଦିନ କଲା ପରେ ଆପଣ ଚିଆଁଠୁ ତାକୁ ଅଲଗା କରିଦେବେ। ଆଉ 3 ଦିନ ଏମିତି ଯଦି ତାକୁ ଗଧେଇ ଦେବେ, ତ ସପ୍ତାହେ ପରଠୁ ସିଏ ଅଣ୍ଡା ଦେବା ପୁଣି ଆରମ୍ଭ କରିବ। ଆଉ ଏଇ ଅଣ୍ଡା ଦେବା ସମୟରେ ତାକୁ ଟିକେ ଆପଣଙ୍କର ପୁଷ୍ଟିକର ଖାଦ୍ୟ ଦରକାର। ତ ସେଥିପାଇଁ ଆପଣ ଲିକ୍ୱିଡ଼ କ୍ୟାଲସିୟମ୍ ଗୋଟେ ଆମ ପାଖରେ ମିଳୁଛି, ଆପଣମାନେ ଯୋଗାଯୋଗ କରିକି ମଧ୍ୟ ନେଇପାରିବେ। ତା ଛଡ଼ା ଆମେ ତାର ପ୍ରସ୍ତୁତ ପ୍ରଣାଳୀ ଆମ ଚ୍ୟାନେଲରେ ପକାଇଦେବୁ, ସେଇଠୁ ଦେଖିକି ବି ଆପଣ ଜିନିଷକୁ ଅର୍ଡ଼ର କରିକି ଆପଣ ସେଇ ଲିକ୍ୱିଡ଼ ମିନେରାଲ କ୍ୟାଲସିୟମ୍ ତିଆରି କରିପାରିବେ। ତାକୁ କୁକୁଡ଼ାକୁ ପ୍ରତ୍ୟେକ ଦିନ ଯେଉଁ ମାତ୍ରା ଆମେ ଡେସ୍କ୍ରିପସନ୍ରେ ଲେଖିବୁ, ସେଇ ମାତ୍ରାରେ ଆପଣ ଦେବେ। ଆଉ ତା ସହିତ କୁକୁଡ଼ାକୁ ଯଦି ପାରୁଛନ୍ତି କିଛି ମାନେ ବାହାରୁ ଖାଦ୍ୟ କିଛି ଆଣିକି ଦିଅନ୍ତୁ। ତାର ଖାଦ୍ୟରେ ଚୂନ ଟିକେ ମିଶାନ୍ତୁ, ଶୁଖୁଆ ଗୁଣ୍ଡ ମିଶାନ୍ତୁ। ଆଉ ଯେଉଁ କୁକୁଡ଼ା ଚିଆଁ ଫୁଟେଇ ସାରିଲା ପରେ ତାର ଯେଉଁ ଅଣ୍ଡାର ଖୋଳପା, ସେଇଟାରେ ପ୍ରବଳ ମାତ୍ରାରେ ଆପଣଙ୍କର କ୍ୟାଲସିୟମ୍ ଥାଏ। ତ ଯେଉଁ ଏଇ କୁକୁଡ଼ା ବାରମ୍ବାର ଅଣ୍ଡା ଦେବା ଯୋଗୁଁ କ୍ୟାଲସିୟମର ଅଭାବ ତା ଭିତରେ ଦେଖାଦିଏ, ତ କୁକୁଡ଼ା ଦୁର୍ବଳ ହେଇଯାଇପାରେ ଆଉ ମରିଯାଇ ମଧ୍ୟ ପାରେ। ତେଣୁ ସେଇଟା ନ ହେବା ପାଇଁ ଆପଣ ତାକୁ ସେଇ ଯେଉଁ ଅଣ୍ଡା ଫୁଟେଇ ସାରିଲା ପରେ ତା ଖୋଳପା, ତାକୁ ଖାଇବା ପାଇଁ ଆପଣ ଦେଇପାରିବେ। ବା ବଜାରରୁ ଯେଉଁ କିଣିକି ଆପଣ ଅଣ୍ଡା ଆଣୁଛନ୍ତି, ଯେଉଁଟା ଖାଉଛନ୍ତି, ତାର ଖୋଳପା ମଧ୍ୟ ସେମିତି ଆପଣ ଫିଙ୍ଗିଦେଲେ କୁକୁଡ଼ା ତାକୁ ଖୁମ୍ପି ଖୁମ୍ପି ଖାଇଦେବ। ତ ଆପଣ ସେଇଗୁଡ଼ାକ ଖାଇବା ପାଇଁ ଦେବେ। ଖାଦ୍ୟରେ ଟିକେ ଏଇ ଯେଉଁ ସିପ ଚୂନ କହୁଛନ୍ତି, ପାନରେ ଯେଉଁ ଚୂନ ଖାଉଛନ୍ତି, ସେଇ ଚୂନ ଆପଣ ଟିକେ ଦେଇପାରିବେ। ତା ସହିତ ଆପଣ ଲିକ୍ୱିଡ଼ ମିନେରାଲ କ୍ୟାଲସିୟମ୍ ଦେବେ ଏବଂ ଇଏ ଶୁଖୁଆ ଗୁଣ୍ଡ କିଛି କିଛି ଦେବେ। ତ ସିଏ କୁକୁଡ଼ାକୁ ଯେଉଁ ଭିଟାମିନ୍, ମଲ୍ଟିଭିଟାମିନ୍ ଆପଣ ଦେଇପାରିବେ, ଭିମିନାଲ ଦେଇପାରିବେ, ଅଷ୍ଟଭେଟ୍ ଦେଇପାରିବେ, ଯଦି ଆପଣ ଚାହିଁବେ। କିନ୍ତୁ ଏତିକି ଜିନିଷ ଆପଣ ନିହାତି କରନ୍ତୁ, ଦେଖିବେ ଆପଣଙ୍କର କୁକୁଡ଼ା ନିଶ୍ଚିତ ବର୍ଷକୁ 6 ଥର ଅଣ୍ଡା ଦେବ। ତ ଆଜିକା ଦିନରେ ଯେଉଁ 3 ଥର ଅଣ୍ଡା ଦେଇକି ଆପଣଙ୍କର ଧରାଯାଉ 30ଟା ଚିଆଁ ଫୁଟୁଛି, ତ ସେଇଟା ଆପଣଙ୍କର 60ଟା ହେଇପାରିବ। ବା 12ଟା କରିକି ଫୁଟେଇଲେ 36ଟା ଫୁଟଉଛି, ସେଇଟା ଆପଣଙ୍କର 70 72 ପର୍ଯ୍ୟନ୍ତ ବି ହେଇପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର, ଏଇଟା ବହୁତ କମ୍ ଖର୍ଚ୍ଚରେ ଆମେ ଏଇ ଯେଉଁ ଚିଆଁ ଘରଟେ, ଚିଆଁ ପାଳନ ଘରଟେ ତିଆରି କରିଛୁ। ତ ୟା ମାଧ୍ୟମରେ ଆପଣ ନିଜର ଚିଆଁକୁ ବହୁତ ମାତ୍ରାରେ ବଞ୍ଚେଇ ପାରିବେ, ତାର ମୋର୍ଟାଲିଟିକୁ ବହୁତ ମାତ୍ରାରେ କମେଇ ପାରିବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏଇଭଳିଆ ଚିଆଁ ଘର ତିଆରି କରିବା ପାଇଁ। ଆଉ ଆମର ଏଇ ଯେଉଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଯେତେବେଳେ ଆମର ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ସମସ୍ତଙ୍କୁ ନମସ୍କାର।